ଦର୍ଶକ ବନ୍ଧୁ, welcome back to OD Express channel। ତେବେ ଆପଣମାନେ ତ ଭାଗ୍ୟରେଖା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଭାଗ୍ୟରେଖା ସିରିଏଲର ରେଖା ଚରିତ୍ରଟିକୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ପ୍ରକୃତ ନାମ ସୁମନ ପଟ୍ଟନାୟକ। ଆସନ୍ତୁ, ତାଙ୍କ ବିଷୟରେ କିଛି ଜଣା ଅଜଣା କଥା ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିନେମା ଦୁନିଆ ଏବଂ ସିରିଏଲ ଦୁନିଆର ଟେକ୍ନିକ୍ ଖବର ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରେଖା କିମ୍ବା ସୁମନ ପଟ୍ଟନାୟକ ଜଣେ ପ୍ରତିଭାଶାଳୀ ଅଭିନେତ୍ରୀ। ସେ ଟେଲିଭିଜନ ଜଗତରେ ଜଣେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ ଭାବରେ ଖୁବ୍ ପରିଚିତ। ସୁମନ ପଟ୍ଟନାୟକ ତାଙ୍କ ଅଭିନୟ ଦ୍ୱାରା ଦର୍ଶକମାନଙ୍କ ହୃଦୟକୁ ଜିତି ପାରିଛନ୍ତି। ସେ ଅନେକ ଲୋକପ୍ରିୟ ମେଗା ସିରିଏଲରେ ଅଭିନୟ କରିଛନ୍ତି, ଯାହା ସୁଭଦ୍ରାଠୁ ଆରମ୍ଭ କରି ତାରିଣୀ ଆଖିର ତାରା ଓ ବର୍ତ୍ତମାନ ସେ ଭାଗ୍ୟରେଖା ସିରିଏଲରେ ମୁଖ୍ୟ ଭୂମିକାରେ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟ ଏତେ ଜୀବନ୍ତ ଯେ ଦର୍ଶକମାନଙ୍କୁ ଗଭୀର ପ୍ରଭାବ ପକାଇଥାଏ। ଅଭିନେତ୍ରୀ ସୁମନଙ୍କୁ ପ୍ରଥମ ଥର 2018 ମସିହାରେ ରଜ କୁଇନ୍ ଫାଇନାଲିଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଏହାପରେ ପରେ ସେ ଅଭିନୟ ଜଗତରେ ପାଦ ଦେଇ ଖୁବ୍ ଲୋକପ୍ରିୟତା ଏବଂ ସକ୍ସେସ୍ ପାଇସାରିଛନ୍ତି। ଏହାପରେ ଆଉ ପଛକୁ ଚାହିଁ ନାହାନ୍ତି। ବର୍ତ୍ତମାନ ସେ ଭାଗ୍ୟରେଖା ସିରିଏଲରେ ଖୁବ୍ ଜୀବନ୍ତ ଭାବରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଉପଭୋଗ କରୁଥିବେ। ତେବେ ତାଙ୍କ ପରିବାରରେ ତାଙ୍କ ବାପା, ତାଙ୍କ ମା ଏବଂ ଭାଇ ଅଛନ୍ତି, ଯାହାର ଫଟୋ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏବଂ ତାଙ୍କ କୋ ଆକ୍ଟର ସାପ୍ଲିନ ସାହୁ ସହିତ ତାଙ୍କର ଯୋଡ଼ି ମଧ୍ୟ ବହୁତ ସୁନ୍ଦର ଲାଗେ। ତେଣୁ ଦର୍ଶକମାନେ ସେମାନଙ୍କର ଯୋଡ଼ିକୁ ବହୁତ ପସନ୍ଦ କରିଥାନ୍ତି। ସେମାନଙ୍କୁ ସୁମାଲିନ ନାମରେ ଡାକିଥାନ୍ତି। ଏହା ସମ୍ପର୍କରେ ସୁମନ କହିଛନ୍ତି ଯେ ସାମ୍ପଲିନ ତାଙ୍କର ପ୍ରିୟ କୋ ଆର୍ଟିଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ସୁମନ ଏବଂ ସାପ୍ଲିନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।